हेलो दोस्तों, समस्त नमस्कार। आज जानिया माछ धरिबा नुआ उपाय बिना खर्च रे कौ जिनसटा पकेइले माछ आसिकी खाइबे। चलतु आज देखिया ये जिनसटा भी आम जाऊँ से जिनसटा को भी आने को जाऊँ नदी घर मानक से होता है से जिनसटा भी आने को जाऊँ जो मैंने भाई माछ धरिया चाहती माछ धरी जो बड़ बड़ माछ वीडियो से बिना खर्च रे माछ धरिए बिना खर्च रे किसी दरकार नहीं कौन सी जिनस भी मिसो ना शिवली जो कहती शिवली पानी धार होता है नैक जो पानी धार जो बड़ी पानीटा आसुटी गुंडी से पर ही होता है। चलो आ देखिए जो दलरा सेगुरा लेकिन तादेह भी किसी अच्छी जोरा पूरा नरम दल सफ्ट दल ताकू ही दबा नवा शिवली सफ्ट शिवली सेगुरा नहीं जा से गुरा नहीं जाकि आम माछ धरिया। जो मैंने भी वीडियो देखुं लाइक करेंगे शेयर भी करेंगे। किसी पड़वर ना कि भी नबार ना ये सब धीरे देखो ये हूँ कि खर्च ना बिना खर्च रे जो मैंने नदी कूड़िया लोक सी ही जानी जो मैंने टाउन रे रोती जो मैंने टाउन रे सहर रे रोती से विषय भी किसी जानी ना। हाँ जय जगन्नाथ समस्ते यही जिनसटा को नदी में जब पकड़ सबू किसी माछ मारी पार रोही मिर्का कला भाई लगे सब जिनस खाइब ये भाया जगार ही होता है। देखो केते सारा सब नष्ट हो गलानी आहरी आगू जाऊँगी देखो केते सारा माछ भी छोट छोट अच्छा देखो केते जो ये माड़ी देखो ये जो आसी देख ये शिवली आकु नहीं कि जी आज माछ धरिया देखिया केते माछ खाऊँ समस्ते भी ए विषय किसी जानी ना जो शिवली जी नई नदी कूड़िया पाखे लोक आकु ही पकईकी माछ धरती। समस्त को धन्यवाद। यही जिनस केते सारा यही जिनस को नहीं माछ धरिया आधे किसी बिना कुछ भी दरकार नहीं आधे किसी पकड़ा दरकार नहीं किसी भी करने दरकार नहीं आपको खाली नहीं कि जीव ये सफ्ट वाला ये देखो ये सफ्ट वाला शिवली आपको नहीं कि जीव कंटारे गुंथब केमतिया जगह पकड़ भी देखी आपन को समस्त को भी देखाइबी।
ଏତିକି ଠିକ୍ ଅଛି। ତାହେଲେ ନେଇକି ଯିବା। ରହୁଛି, ଆପଣମାନଙ୍କୁ ଦେଖେଇବି ଆଉ ସେଇ ଭିଡ଼ିଓରେ। ତାପରେ ଆପଣମାନେ ଜାଣିପାରିବେ କି ମାଛ ଖାଉଛନ୍ତି କି ନାହିଁ ତାକୁ। ଆଉ ଦେଖିପାରୁଛେ ମୋ ହାତରେ ଯେଉଁ ଜିନିଷଟା ଥିଲା ସେ ତାକୁ ନେଇକି ଯିବା। ଆଉ ନଦୀରେ ଦେଖିବା ଏଇ ଯେଉଁ ଜିନିଷଟା ହାତରେ ଅଛି ଏଇଆକୁ ହିଁ ପକେଇବା। ଆଉ ଇଏ ବି ଆକୁ ହିଁ ମାଛ ହିଁ ଖାଆନ୍ତି ଆଉ ଭଲ ବି ମାଛ ଖାଆନ୍ତି। ଆଉ ତାକୁ ହିଁ ପକେଇବା। ଆଉ ପକେଇବା ଷ୍ଟାର୍ଟ କରିଦେବା। ଦେଖିବା କ'ଣ ଦେଖିବା ଗୁନ୍ଥି ଦେଖ କଣ୍ଟାରେ କେମିତି ଗୁନ୍ଥା ହେଉଛି ଦେଖ। এইଭଳିଆ ଗୁନ୍ଥିବେ ଆପଣମାନେ। ଆଉ ଏ କଣ୍ଟା ଗୁନ୍ଥା ହେଇଛି এইଭଳିଆ ଗୁନ୍ଥିକି ଆଉ ଆଗରେ ଦେଖନ୍ତୁ ଆମ ପଥର ଯେଉଁ ପଡ଼ିଛି ଏଇଟା ସେପଟେ ବାଲି ଆଉ ଦଳ ବି ଚାଲିଛି, ପାଣି ଟିକେ ବଢ଼ିଛି। ଆଉ ଦଳ ଯେଉଁ ଚାଲିଛି ସେଥିପାଇଁ ପକେଇବାକୁ ଟିକେ ହଇରାଣ ହେଉଛୁ। ଆଉ ପକେଇବା ଟ୍ରାଏଲ୍ ନେବା, ଦେଖିବା କ'ଣ। ଟ୍ରାଏଲ୍ ତ ନୁହଁ, ସକ୍ସେସଫୁଲ୍ ମାଛ ଖାଇବେ ଏଥିରେ ଗ୍ୟାରେଣ୍ଟି। କିନ୍ତୁ ଗୋଳି ପାଣିରେ ଖାଇବେନି, ସଫା ପାଣି ଥିବା ଦରକାର। ଆଉ ସୁଅ ଯେଉଁ ଦେଖିଥିବେ ଯେଉଁ ଆଗରେ ସୁଅ ହେଉଛି ସେ ସୁଅ ହୋଇଥିବା ଦରକାର। ଆଉ ଦଳ ଆସୁଛି ଏତେ ଜୋର ପକେଇବାକୁ ଅସୁବିଧା ହେଉଛି। ଆଉ ଦଳରେ ପକେଇଲେ କ'ଣ ସବୁ କଣ୍ଟା ଲାଗୁଛି, ଜୋର ଲାଗିଯାଉଛି। ଆଉ ସେଥିପାଇଁ ହଇରାଣ ହେଉଛି। ଦସ୍ତର ଉଠା ପକା କରିବାକୁ ହିଁ ପଡ଼ୁଛି। ଆଉ ମେଘ ବି ଆସିଲାଣି, ଜୋରଦାର ମେଘ ଆସିଲାଣି। ସେପଟ ସାଇଡ଼୍ରେ ମୁଁ ଥୋଇଛି ଗୋଟେ ସାଇଡ଼୍ରେ। ଆଉ ଏପଟେ ଦେଖେଇ ହେଉନି, କାହିଁକିନା ମୁଁ ଏପଟେ ଦେଖେଇ ହେଉନି ଜୋରଦାର ମେଘ ଆସିଲାଣି। ଆଉ ଦଳ ବି ପ୍ରବଳ ଆସିଛି। ଆଉ ଭାଇମାନଙ୍କୁ ଅନୁରୋଧ, ଏ ଯେଉଁ ଜିନିଷ ଦେଖାଉଛି ଏ ଜିନିଷରେ ହିଁ ମାଛ ଖାଆନ୍ତି। ପୁରା 100% ହିଁ ଖାଆନ୍ତି ମାଛ। କୌଣସି ଖର୍ଚ୍ଚ ନାହିଁ, କୌଣସି କିଛି ପକେଇବା ବି ନାହିଁ ଆଦେହରେ। ତାକୁ ପାଣିରେ ଯେମିତି ଆଣିବି ମୁଁ ସେମିତି ଆପଣ ଆଣିବେ ଆଉ ଉଠିକି ପକେଇବେ। ଆଉ ତାପରେ ଦେଖନ୍ତୁ କେତେ ଦଳ ଆସୁଛି, ଦଳ ହଇରାଣ କରୁଛି। ଦଳ ଚାଲିଲେ ମାଛ ଧରିବେ ନାହିଁ, ଖାଇବେ ବି ନାହିଁ। ଆଉ ଦଳରେ ବି ପକେଇ ହେବନି, ବହୁତ ସାରା ଦଳ ଆଜି ଆଉଛି। କିନ୍ତୁ ଆପଣ ଏଇ ଜିନିଷଟା ଯେଉଁ ପକାଉଛନ୍ତି ଆମର ସଫା ଜାଗା ଥିବ, ସଫା ପାଣି ଥିବ, ପାଣି ଚାଲିଥିବ, କୌଣସି ଦଳ ବି ଆସୁନଥିବା ଦରକାର। ସେଥିରେ ଯଦି ପକେଇବ ତାହେଲେ 100% ବଡ଼ ମାଛ କିମ୍ବା ଛୋଟ ମାଛ ମାରିପାରିବ। ଆଉ ମୁଁ କ'ଣ ସେଥିପାଇଁ କରିଛି ଭିଡ଼ିଓ, ଲୋକ ଜାଣନ୍ତୁ। ଲୋକ ଖର୍ଚ୍ଚ କରି ପଇସା 1000 ଟଙ୍କା ଖର୍ଚ୍ଚ କରିକି ଆଉଛନ୍ତି, ମାଛ କିଛି ମାରିପାରୁନାହାନ୍ତି। ଆଉ ସେମିତି ଫେରିକି ଯାଉଛନ୍ତି। ଏଇଟା କିଛି ଖର୍ଚ୍ଚ ନାହିଁ, ଏତିକି ପକେଇଲେ ମାଛ 100% ମାରିବ। ଆଉ ଦଳ ଗୁଡ଼ା ଆସୁଛି, ବହୁତ ହଇରାଣ କରୁଛି। ଆଉ ବହୁତ ସମୟ ହେଲାଣି ପକେଇଲିଣି, କାହିଁକି ଦଳ ଯେଉଁ ଚାଲିଛି ସେଥିପାଇଁ ମାଛ ଖାଉନାହାନ୍ତି, ବି ହଇରାଣ କରୁଛନ୍ତି। ଆଉ ମୁଁ ଭାବୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ସେଇଭଳିଆ ଭିଡ଼ିଓ କରିବି। ଆଉ ସେଇ ଜିନିଷ ଯେଉଁ ଜିନିଷ ବି କହିକିନା ପକଉଛି ସେଇ ଜିନିଷରେ କେତେ ମାଛ ମାରୁଛି ଆଉ କେତେଟା ଧରୁଛି ପୁରା ଡିଟେଲ୍ସ ସବୁ ଦେଖେଇବି। ଆଉ ଏ ଦଳ ହଇରାଣ କରୁଛି ବୋଲି, କାହିଁକିନା ମେଘ ଇଆଡ଼େ ଆସିଲାଣି। ଆଉ ତଥାପି ମୁଁ ପକଉଛି ଧୈର୍ଯ୍ୟ ଧରି, କେତେ ସମୟ ହେଲାଣି। ତଥାପି କିଛି ଛୋଟ ଛୋଟ ମାଛ ଖାଇ ଦେଉଛି, ଯାଉଥିଲେ କିନ୍ତୁ ରାଜି ହେଉନି। ଯେଉଁ ଦଳ ଭରା ଚାଲିଛି ସେ ଦଳ ତ ଅଧିକା
ବର୍ଷିକିଆ ଚାଲିଛି, ବହୁତ ସମୟ ପକେଇଲେଣି। ଆଉ ତାପରେ ମେଘ ବି ଆଇଲାଣି। ମୁଁ ଏଥରକ ଭାବୁଛି ଘରକୁ ମୁଁ ଯିବିପାରି, ଆଉ ଘଡ଼ଘଡ଼ି ବି ମାରୁଛି, ଆଉ କରିବା ସମୟ ପକେଇ ପାରିବି। ତାହେଲେ ମୁଁ ଯାଉଛି ଭାରି ନେକ୍ସଟ ଭିଡ଼ିଓ। ଆଉ ଏଇଟା ତ ପାର୍ଟ 1ରେ ମୁଁ ଭାବୁଛି ପାର୍ଟ 1 କରିବି, ପାର୍ଟ 2 କରିବି। ଖରା ବି ହେଉଛି, ଏ ଦଳ କ'ଣ ଆପଣମାନେ ତ ଏଇଟା କଥା କହିବି, ଦଳ ଯେଉଁ ଶିଉଳି ଖରାରେ କିମ୍ବା ରଖିବେ ନାହିଁ, ଛାଇରେ ଆକୁ ରଖିବେ, ପାଣିରେ ପକାଇ ରଖିବେ। ଇଏ ଯଦି କୌଣସି ସଡ଼ିଗଲା କିମ୍ବା ଖରାପ ହେଇଗଲା ଖାଇବେ। ଇଏ ସଦାବେଳେ ତାଜା ରହିବା ଦରକାର, ତାଜା ରହିଲେ ହିଁ ମାଛ ଖାଇବେ। ଆଉ ଦଳ ତ ହଇରାଣ କରୁଛି। ନେକ୍ସଟ ଭିଡ଼ିଓରେ ବି ମୁଁ ଛାଡ଼ିବି, ଏଇ ଯେଉଁ ଦଳରେ କେତେ ମାଛ ଧରୁଛି, ଆଉ କ'ଣଟା କେତେ